ଜୟ ଜଗନ୍ନାଥ। ତ ଆସନ୍ତୁ, ଆଜି ଆମେମାନେ ଜାଣିବା ମୋବାଇଲରେ କିପରି ଆପଣଙ୍କର ଇମେଲ ଆଇଡି ଖୋଲିପାରିବେ, ସେ ବିଷୟରେ ଜାଣିବା। ତ ଜାଣିବା ଆଗରୁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଆପଣମାନେ ମୋର ଯାହା ବି ଭିଡ଼ିଓ ଆସିବ, ଆପଣମାନେ ଜାଣିପାରିବେ। ତ ମୁଁ ମୋବାଇଲରେ କଣ କଣ କାମ ହେଇପାରିବ, ସେଇ ରିଲେଟେଡ ସବୁ କିଛି ଭିଡ଼ିଓ ବନଉଛି। ମୋବାଇଲରେ କିପରି ଆମେମାନେ ଇମେଲ ଆଇଡି ଖୋଲିପାରିବା, ଦେଖନ୍ତୁ। ଏଠି ଆପଣ ଫାଷ୍ଟ କ୍ରମ କୁ ଯିବେ। କ୍ରମ କୁ ଯାଇକି ଏଠି ଗୁଗଲ ଉପରେ ସର୍ଚ୍ଚ ମାରିବେ। ଗୁଗଲ ଉପରେ ସର୍ଚ୍ଚ ମାରି ସାରିବା ପରେ ଆପଣଙ୍କର ଫୋନରେ ଏମିତି କିଛି ସାମ୍ନାକୁ ଆସିବ, ଦେଖନ୍ତୁ। ତାପରେ ଆପଣ ଜିମେଲ କ୍ରିଏଟ ସର୍ଚ୍ଚ ମାରିବେ। ତାପରେ ଫାଷ୍ଟ ଅପସନ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି କ୍ରିଏଟ ଆକାଉଣ୍ଟ କୁ ଯିବେ। ସେଠି ଆପଣ ନୂଆ ଆକାଉଣ୍ଟ ଖୋଲିବାର ଅଛି ଯେହେତୁ, ତ ସେଠି ଆମର ପୁରୁଣା ଫୋନ ନମ୍ବର ମାଗିଛି, ତ ଆମର ଦବାର ନାହିଁ। ନୂଆ ଆକାଉଣ୍ଟ ଖୋଲିବାର ଅଛି, ତ କ୍ରିଏଟ ଆକାଉଣ୍ଟ କୁ ଯିବାର ଅଛି। ନୂଆ କ୍ରିଏଟ ଆକାଉଣ୍ଟ କୁ ଯାଇକି ସେଠି ଆପଣଙ୍କର ନାଁ, ଫାଷ୍ଟ ନାଁ ଆପଣଙ୍କର ଯାହା ଥିବ ଦେଇଦେବେ ଏବଂ ସର ନେମ୍ ଆପଣଙ୍କର ଦେଇଦେବେ। ମୁଁ ଏଠି ଦେଇଛି ଶାନ୍ତିଲତା ମହାନ୍ତି। ଦେଇ ସାରିଲା ପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ ମାରି ସାରିବା ପରେ ଏଠି ଆପଣଙ୍କର ଜନ୍ମ ତାରିଖ ଯାହା ଥିବ, ଆପଣ ଏଠି ଦେଇଦେବେ। ମାସ ଯାହା ଥିବ ଦେଇଦେବେ। ତାପରେ ମସିହା, ଆପଣଙ୍କର ଯାହା ବି ମସିହା ଥିବ, ଏଠି ଦେଇଦେବେ। ତାପରେ ତଳେ ଦେଖନ୍ତୁ, ଆମର ମେଲ କି ଫିମେଲ ଆପଣ ସିଲେକ୍ଟ କରିଦେବେ, ଦେଇଦେବେ। ତାପରେ ନେକ୍ସଟ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କରିସାରିଲା ପରେ କିଛି ଏମିତି ଜିନିଷ ଆପଣଙ୍କ ଫେସରେ, ଆପଣଙ୍କ ମୋବାଇଲରେ ଫେସ୍ ହବ। ତାପରେ ଏଠି ଆପଣଙ୍କର ଯାହା ବି ନାଁ ଦେଇଥିବେ, ସେଇ ନାଁ ଦେଇକି ଦୁଇଟା ସଂଖ୍ୟା ଆପଣ ଦେବେ। ତ ମୁଁ ଏଠି ଶାନ୍ତିଲତା ମହାନ୍ତି ଏବଂ 25 ଦେଇଛି। ତ ଗୁଗଲ ତାହା ନେଲାନି। କଣ ପାଇଁ ନା ସେଇ ନେମରେ ମୋର ପୁରୁଣା ଆଇଡି ଅଛି। ତ ଗୁଗଲ ଏଠି ତା ହିସାବରେ ଗୋଟେ ପୁରୁଣା ଆଇଡି ଦେଇଦେଲା, ତ ଏନ୍ ଶାନ୍ତିଲତା 52। ତ ତାପରେ ଏମିତି କିଛି ଫେସ୍ ହବ ଆପଣଙ୍କୁ ଫୋନରେ, ଦେଖନ୍ତୁ। ପ୍ରଥମେ ଅଛି ପାସୱାର୍ଡ, ତାପରେ ଅଛି କନଫର୍ମ। ଆପଣ ଉପରେ ଯାହା ବି ପାସୱାର୍ଡ ଦେବେ, ତାହା କନଫର୍ମ କରିବେ। ତାପରେ ନେକ୍ସଟ ମାରିଦେବେ। ଟିକେ ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଏଠି ଆସିଗଲା। ଇମେଲ ଆଇଡି ଗୋଟେ ନେକ୍ସଟ ମାରି ସାରିବା ପରେ ଆପଣଙ୍କର ଏନାଦର ଆଉ ଯାହାର ବି ହେଲେ ଗୋଟେ ଇମେଲ ଆଇଡି ଦେବା ପାଇଁ ପଡିବ। ତ ଦେଇ ସାରିଲା ପରେ ଏମିତି କିଛି ଆପଣଙ୍କର ଫେସ୍ ହବ। ତାପରେ ନେକ୍ସଟ କ୍ଲିକରେ, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ I ଏଗ୍ରିରେ କ୍ଲିକ୍ କରିବେ। I ଏଗ୍ରିରେ କ୍ଲିକ୍ କରିସାରିବା ପରେ ଏମିତି କିଛି ଆପଣଙ୍କ ଫୋନରେ ଆସିବ, welcome Shantilata Mohanty. ତ ଆପଣଙ୍କର ଇମେଲ ଆଇଡି କ୍ରିଏଟ ହେଇଗଲା। ତ ଦେଖିପାରୁଛନ୍ତି ସବୁ କିଛି ପ୍ରୋସେସ। ତ ମୁଁ ଆଶା କରୁଛି କି ଆପଣମାନେ ଜାଣି ଯାଇଥିବେ ଏବଂ ବୁଝି ଯାଇଥିବେ। ତ ଏମିତି ନୂଆ ନୂଆ ଭିଡିଓ ଜାଣିବା ପାଇଁ ଏବଂ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।